ଯଦି ଆପଣମାନେ ବି ଘରୁ ବାହାରୁଛନ୍ତି, ତେବେ ସାବଧାନ। ଭୁବନେଶ୍ୱର ଆଇଏମ୍ଡି ପକ୍ଷରୁ ଆସିଯାଇଛି ଏକ ବଡ଼ ସୂଚନା। ସାରା ରାଜ୍ୟରେ ଏବେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଏବଂ ରୌଦ୍ର ରୂପ ଧାରଣ କରିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଧୁମ୍ ଛେଚିବ ବର୍ଷା। ଏହା ନେଇ ପାଣିପାଗ ବିଜ୍ଞାନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବନ୍ଧୁଗଣ, ଚଳିତ ବର୍ଷ ଜୁନ୍ ମାସ ଆରମ୍ଭରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥିଲେ ମଧ୍ୟ ବର୍ଷାର ପରିମାଣ ସ୍ୱାଭାବିକଠାରୁ ପ୍ରାୟ 52% କମ୍ ଥିଲା। ଏହି କାରଣରୁ ରାଜ୍ୟର ଚାଷୀ ଭାଇମାନେ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଅନେକ ସ୍ଥାନରେ ଚାଷ କାମ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପାଣିପାଗ ନିୟାମକ ଯୋଗୁଁ ମୌସୁମୀ ପୁଣି ଥରେ ଜୋରଦାର ସକ୍ରିୟ ହୋଇଉଠିଛି, ଯାହା ଚାଷ କାମ ପାଇଁ ଅମୃତ ସଦୃଶ ହେବ ଏବଂ କୃଷକମାନଙ୍କୁ ବଡ଼ ଆଶ୍ୱସ୍ତି ଦେବ। ତେବେ ଏହି ସକ୍ରିୟ ମୌସୁମୀ ଯୋଗୁଁ ପାଣିପାଗ ବିଭାଗ କେତେକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ବିଶେଷ କରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଅଞ୍ଚଳରେ କେତେକ ସ୍ଥାନରେ ରେକର୍ଡ ପରିମାଣ ବର୍ଷା ହୋଇପାରେ, ଯାହାଫଳରେ ହଠାତ୍ ବନ୍ୟା ସ୍ଥିତି କିମ୍ବା ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅପରପକ୍ଷେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର କେତେକ ପ୍ରମୁଖ ଜିଲ୍ଲା, ଯେମିତିକି କଟକ, ପୁରୀ, ଖୋର୍ଦ୍ଧା ସମେତ ରାଜଧାନୀ ଭୁବନେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ଏହିସବୁ ଜିଲ୍ଲାରେ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପ୍ରବଳ ପବନ ବହିବ ଏବଂ ଏହା ସହିତ ଭୟଙ୍କର ବଜ୍ରପାତ ବା ବିଜୁଳି ମାରିବାର ସମ୍ଭାବନା ମଧ୍ୟ ରହିଛି। ସହରୀ ଅଞ୍ଚଳର ତଳିଆ ରାସ୍ତାରେ ପାଣି ଜମିବା କାରଣରୁ ଟ୍ରାଫିକ୍ ସମସ୍ୟା ଉପୁଜିପାରେ ଏବଂ ଗ୍ରାମାଞ୍ଚଳରେ କାଚା ଘର କିମ୍ବା ଦୁର୍ବଳ ନିର୍ମାଣ କ୍ଷତି ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି କି ବିଶେଷ କରି ମେଘ ଗର୍ଜନ ଏବଂ ବିଜୁଳି ମାରିବା ସମୟରେ ବିଲ କିମ୍ବା ଖୋଲା ପଡ଼ିଆକୁ ଯାଆନ୍ତୁ ନାହିଁ। ବର୍ଷା ସମୟରେ ବଡ଼ ଗଛ କିମ୍ବା ବିଦ୍ୟୁତ ଖୁଣ୍ଟ ମୂଳେ ଆଦୌ ଆଶ୍ରୟ ନିଅନ୍ତୁ ନାହିଁ। ସୁରକ୍ଷିତ ପକ୍କା ଘର ଭିତରେ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ପାଣିପାଗର ସଦ୍ୟତମ ସୂଚନା ପାଇଁ ଏବଂ ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ପୂର୍ବରୁ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହ ସେୟାର କରି ସେମାନଙ୍କୁ ମଧ୍ୟ ସତର୍କ କରାଇ ଦିଅନ୍ତୁ। ଧନ୍ୟବାଦ। ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ।